ଜୟ ଜଗନ୍ନାଥ। ସଙ୍ଗାତେ ଭଲରେ ଥାଆନ୍ତୁ ସମସ୍ତେ। ଏହି ବାହୁଡ଼ା ଯାତ୍ରାଟି ଆଜ୍ଞା ସ୍ୱାମୀ ଜଗନ୍ନାଥ ଟେମ୍ପଲ୍, ଆଗ୍ରା, ବାଙ୍ଗାଲୋରରେ। ଏଠି କେବଳ ଓଡ଼ିଆମାନଙ୍କର ଭାବପୂର୍ଣ୍ଣ ଭକ୍ତି ଏବଂ ଗହଳି ଦେଖିବାକୁ ମିଳେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ରଥଯାତ୍ରା ସରିଥିଲା ଏବଂ ଆଜି ହେଉଛି ବାହୁଡ଼ା ଯାତ୍ରା ଆରମ୍ଭ ହେଉଛି। ଦେଖିପାରୁଛନ୍ତି, ଦେଖନ୍ତୁ, ଏଠି ଯେତେକ ଭକ୍ତମାନେ ଅଛନ୍ତି, ପ୍ରାୟ 90% ଆମ ଓଡ଼ିଆ ଭକ୍ତ ଅଛନ୍ତି ଏଠି। ଆମ ଓଡ଼ିଆମାନେ ବିଭିନ୍ନ ଜାଗାରେ କାମ କରୁଥିଲେ, ସେମାନେ ଯେହେତୁ ଆଜି ବାହୁଡ଼ା ଯାତ୍ରା, ମାନେ ଛୁଟି ନେଇ, କେଉଁମାନଙ୍କର ଛୁଟି ବି ନଥାଇ ସେମାନେ ଛୁଟି ନେଇକିନା ଆସିଛନ୍ତି ଆଜି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ରଥଟି ଧୀରେ ଧୀରେ ମନ୍ଦିର ଆଡ଼କୁ ଗତି କରୁଛି। ଏଠି ଗୋଟିଏ ରଥରେ ତିନୋଟି ଠାକୁର ଯାତ୍ରା କରନ୍ତି। ସବୁ ବର୍ଷ ମୁଁ ଆଜ୍ଞା ରଥଯାତ୍ରାକୁ ଏବଂ ବାହୁଡ଼ାକୁ ପୁରୀରେ ଉପସ୍ଥିତ ଥାଏ, କିନ୍ତୁ ଏ ବର୍ଷ ଆଜ୍ଞା ଯେହେତୁ ମୁଁ ଘରେ ନାହିଁ, ପୁରୀ ଯାଇପାରିଲି ନାହିଁ। ଆଉ ମୋ ମନ ଡାକିଲା, ଏଇ ଆଗ୍ରାକୁ ପଳେଇ ଆସିଲି ଆଜ୍ଞା। ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ରଥ ଟାଣିବା। ଯାହା ହଉ ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆସିକି ରଥ ଟାଣି ପାରିଲି। ଆଉ ଏଠି ଆଜ୍ଞା ମନ୍ଦିର ସାଇଡ଼୍ରେ ବି ବଜରଙ୍ଗବାଲିଙ୍କର ବିରାଟ ବଡ଼ ଷ୍ଟାଚୁ ଆଜ୍ଞା ସ୍ଥାପିତ କରାଯାଇଛି। ଜୟ ଜଗନ୍ନାଥ।